ବହୁତ ଲୋକ ମହୁ ବିକୁଛନ୍ତି, ଅସଲି ନକଲି ମହୁ। ନକଲି ମହୁରେ କୌଣସି କାମ ନଥାଏ। ଅସଲି ଅରିଜିନାଲ ମହୁ ଯୋଉଟା ବହୁତ କାମ କରେ। ଜାଣିବେ କେମିତି କୋଉଟା ଅସଲ ମହୁ, କୋଉଟା ନକଲି ମହୁ? ଚିହ୍ନିବାର ଉପାୟଟା ମୁଁ କହୁଛି। ଅସଲି ମହୁ ଯୋଉଟା, ଅରିଜିନାଲ ମହୁ ଯୋଉଟା, ଆପଣ ଖଣ୍ଡେ ସାଧା କାଗଜରେ ମହୁ ଠୋପେ ପକେଇଦେବେ, ତା ତଳପଟ ଛାପା ହବନି ଆଜ୍ଞା। ମହୁ କେବେ କାଗଜ ଭେଦିକି ଯିବନି। ଏକ ନମ୍ବର। ଦୁଇ, ମହୁକୁ ଗୋଟିଏ କନା ସଳିତାରେ ସଳିତା କରି ମହୁକୁ ବୋଳି ନିଆଁ ଲଗେଇ ଦିଅନ୍ତୁ, ସଳିତାଟି ଜାଳନ୍ତୁ, ସୁନ୍ଦର ଭାବରେ ସଳିତାଟି ଜଳିବ, ଚଡ଼ଚଡ଼ ହବନି, ସଳିତାଟି ଜଳିବ। ଯଦି ନକଲି ମହୁ ହୋଇଥାଏ, ନିଆଁଟା ଜଳିଲା ବେଳେ ଚଡ଼ଚଡ଼ ଚଡ଼ଚଡ଼ ଶବ୍ଦ ହବ। ନମ୍ବର ତିନ, ଅରିଜିନାଲ ମହୁ ଯଦି ହେଇଥାଏ, ଆଖିରେ ଅଞ୍ଜନ କରିକି ଲଗେଇବେ, ଆଖି ପୋଡ଼ିବନି। ନମ୍ବର ଚାରି, ମହୁ ଟିକିଏ ଗୋଟେ ପତ୍ରରେ ରଖିକି ଦିଅନ୍ତୁ ଆଜ୍ଞା, କୁକୁର କେବେ ଖାଇବନି। ମହୁ କୁକୁର ଖାଇବ ନାହିଁ। ଏତିକି ଜିନିଷ ଉପଲବ୍ଧି କଲେ ଆପଣମାନେ ଜାଣିବେ ସେଇଟା ଅରିଜିନାଲ ମହୁ, ଆଉ ବହୁତ କାମରେ ଆସେ ସେ ମହୁଟା। ଏହା ମନେ ରଖିବେ ଆଜ୍ଞା। ଆଉ ଭଲ ମହୁ ଟିକେ ଘରେ ସବୁବେଳେ ରଖନ୍ତୁ, ଏବଂ ମହୁଟା ଯେତେ ପୁରୁଣା ହେବ ତା ଔଷଧୀୟ ଗୁଣ ସେତେ ବୃଦ୍ଧି ପାଇଥାଏ, ଏକଥା ମନେ ରଖିବେ।